ସଗରର ଦୁଃଖ କିଛି ବର୍ଷ ପୂର୍ବ ତଳର କଥା ମୁଁ କହୁଛି ବଖାଣି ଶୁଣ ଚିନ୍ତିତାରି କଥା ପାଇ ମନେ ବ୍ୟଥା ଗାଉଅଛି ତାର ଗୁଣ ସଂସାରେ ତ ଭାଗ୍ୟ ଭବିଷ୍ୟତ ଆଜି ହୋଇଅଛି ଅନ୍ଧକାର ଅଧୁନା ଯୁଗେ ସେ ଯନ୍ତ୍ରର ପ୍ରଭାବେ ହରାଇଛି ସତ୍ତା ତାର ଦିନେ ସେ ସଂସାରେ ସୃଷ୍ଟି କରିଥିଲା ନିଜେ ନିଜ ପତିଆରା ଧାନ ଅମଳର ସମୟ ସେ ଥିଲା କୃଷକ ଆଖିର ତାରା କିନ୍ତୁ ସମୟର ଚକ୍ର ବିଭେଷିଏ ଫସି ଯାଇଅଛି ଆଜି ଭଗ୍ନ ଅବସ୍ଥାରେ ପଡ଼ିଛି ଗୁହାଳ କଣେ ବିକଳାଙ୍ଗ ସାଜି ଯାତାୟାତ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ ସେ କରୁଥିଲା ଝିଅ ବହୁ ବେଶେ ତାକଳରେ ବସି ଶାଶୁଘର ଯାଉଥିଲା ଧାନ ମୁଗ ବିରି କୋଳଥ କାନ୍ଦୁଲ ହର୍ଷେ ନେଉଥିଲା ବହି କେବେ ପୁଣି ଇଟା ବାଲି ପଥରର ବୋଝ ଯାଉଥିଲା ସହି ସମାଜର ଚିତ୍ର ବଦଳିଛି ଆଜି ବଦଳି ଯାଇଛି ନର ସମାଜର ଚିତ୍ର ବଦଳିଛି ଆଜି ବଦଳି ଯାଇଛି ନର ବିକାଶର ନାମେ ରଖିଛି ସେ ଆଜି ଚକ୍ରବ୍ୟୁହ ବିନାଶର ସେ ବ୍ୟୁହରେ ଫସି ବିକଳେ ପଡ଼ିଛି ସେ ବ୍ୟୁହରେ ଫସି ବିକଳେ ପଡ଼ିଛି ଗୁହାଳେ ତା ମୁହଁ ମାଡ଼ି ଦୁଇ ଅକ୍ଷର ଲଗା କାଠରେ ତିଆରି ଆଜି ସେ ସଗର ଗାଡ଼ି ମୁଁ ଆଗକୁ ବଢ଼ୁନି କେବଳ ଲାଷ୍ଟ ଦୁଇଟା ସ୍ଥାନରେ ମୁଁ ଗାଇବି ନାହିଁ ସଗଡ଼ିଆ ନାହିଁ ତ ସଗର ଶୁଭୁନି ହଳିଆ ଗୀତ ଆସିଛି ବିପଦ ସଗର ଜୀବନେ ଖରା ହେଉ ଅବା ଶୀତ ସରାଘାତେ ଆଉ ସଗରର ଶବ୍ଦ ଶୁଭୁନି କେଁ କୋଟର ଦିଲ୍ଲୀ ଠାରୁ ପଲ୍ଲୀ ଚହିଁ ଦେଖ ଆଜି ପେଁ ପାଁ ଗାଡ଼ି ମୋଟର ଅନ୍ତିମ ପଂକ୍ତି କୃଷି ସଂସ୍କୃତିର ଅଭିନ୍ନ ଅଙ୍ଗ ଏ ବଳଦ ଟଣା ସଗର ଲଙ୍ଗଳ ଶୈଳ ଈଶ ପିଚିକିଳ କୃଷକ ପାଇଁ କି ବଡ଼ ସଗର ବିକଳେ କହେ ଆଜି ମୋତେ ଉଦ୍ଧାର କର ହେ ନର ସଗର ବିକଳେ କହେ ଆଜି ମୋତେ ଉଦ୍ଧାର କର ହେ ନର ତୁମ ସେବା ପାଇଁ ଦିଅ ମୋତେ ଶକ୍ତି ଦିଅ ନବ କଳେ ବର ଦିଅ ନବ କଳେ ବର।